ଆଜିର ଭିଡ଼ିଓଟି ମୋର ଷ୍ଟାର୍ଟ ହେଇଗଲା ସକାଳୁ ସକାଳୁ ସ୍ୱାମୀ କହିଲେ ନା ଆସ ଆସ ଗେଟ୍ ଗୋଟେ ପଇଡ଼ ଟିକେ ନେଇଯାଅ। ମୁଁ ପଇଡ଼ ନେଇକି ଆସିଲା ବେଳକୁ ଦେଖିଲା ବେଳକୁ ସେ ପଇଡ଼ ହେଇଛି ନା କ'ଣ, ସେ ବା ନଡ଼ିଆ ହେଇକି ବସିଛି। ମୁଁ କହିଲି ଏ ସ୍ୱାମୀଙ୍କୁ ଠକିଦେଲେ। ତାପରେ ସ୍ୱାମୀ କହିଲେ ହଁ ଠକିଦେଲେ କିଛି ନାହିଁ, ନଡ଼ିଆ ତ ହେଇଗଲା। ମୁଁ କହିଲି ରାତିରେ ତାହେଲେ ଯାଉ କରିଦେବି, ଆଜି ତ ଗୁରୁବାର ତ ସକାଳେ କରିନି, କାହିଁକିନା ସ୍ୱାମୀ କହିଲେ ରୁଟି ଭଜା କରମ, ସେ ଯାଉ କିଏ ସକାଳୁ ସକାଳୁ ଖାଉଛି। ତାପରେ ମୁଁ ଖାଇ ଦେଇଥିଲି ରୁଟି ଭଜା, 12ଟା ବେଳେ କଦଳୀ ଭାଜିଥିଲି, ଶାଗ ଭାଜିଥିଲି, ଡାଲମା ଟିକେ କରିଦେଇଥିଲି, ତାକୁ ବସିକି ମଜାରେ ଖାଇ ଦେଇଥିଲୁ। ଆଉ ମୋର ସେ ଯେଉଁ ନଡ଼ିଆ ରହିଯାଇଥିଲା ସ୍ୱାମୀ କହିଲେ ଯାଉ କ'ଣ କରିବ ବା, ସେ କ୍ଷୀରି ବନାଅ, ମୁଁ ସେ ଯାଉ ଫାଉ ନ ଖାଏ। ମୁଁ କହିଲି ଛାଡ଼, ମୋର ଆଶାରେ ରହିଲା, ଆଉ ତମେ ତମ ଇଚ୍ଛାରେ ଚଲେଇଲ। ଆଉ ତାପରେ ସେଠୁ ନେଇନା କହିଲେ ଆଉ କ୍ଷୀରି କରୁଛୁ ମାମା, ପୁରୀଟା କିଏ କରିବ? ମୁଁ କହିଲି ଚାଲ ପାପା ବେଟିଙ୍କର, ଆଉ ମୋ ଇଚ୍ଛା ଥିଲା, ମୋର ଇଚ୍ଛା ହେଇଗଲା ପାମ୍ପଡ଼। ଆଉ ମୁଁ କହିଲି ହଉ ଚାଲ, ତମ 3 ଜଣ ଯାକର ଫରମାଇଶ ପୂରଣ ହେଇଗଲା। ଆଉ ତାପରେ ଟିକେ ପାମ୍ପଡ଼ ଛାଣି ଦେଇଥିଲି, କ୍ଷୀରି ପୁରୀ କରିକି ଖାଇ ଦେଇଥିଲି। ଆଉ ନେଇନା ତ ଖାଇକି ସେ ମାରିଲାଣି ଘୁଙ୍ଗୁଡ଼ି, ଆଉ ସ୍ୱାମୀ ଆସିବାକୁ ଲେଟ୍ ହେଇଯିବ। ମୁଁ କହିଲି ମୁଁ ଖାଉଛି, ତମେ ଖାଅ କି ନ ଖାଅ, ମୁଁ ଖାଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା ଭୁଲିବେନି।